ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ପିତାଙ୍କର, ମୋ ବାପାଙ୍କର ସହିତ ତାଙ୍କର ଘନିଷ୍ଠ ବନ୍ଧୁତା ଥିଲା। କମ୍ୟୁନିଷ୍ଟ ପାର୍ଟିରୁ ନେଇକରି ଜନତା ଦଳ ପର୍ଯ୍ୟନ୍ତ ସହକର୍ମୀ ଥିଲେ, ସହଯୋଗୀ ଥିଲେ। ଲମ୍ବା ସମୟ ଧରିକିରି ସୂର୍ଯ୍ୟବାବୁ ବିଧାନସଭା ଭିତରେ, ସରକାର ଭିତରେ ବାଚସ୍ପତି ଭାବରେ ବହୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ତାଙ୍କର ରହିଛି। ସବୁଠୁ ବଡ଼ କଥା ଥିଲା, ତାଙ୍କର କେହି ଶତ୍ରୁ ନଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ବିଶେଷ କରି ମୋହନା ଏବଂ ଦିଗପହଣ୍ଡି, ଯେଉଁଥିରେ ସେ ବିଧାୟକ ଥିଲେ, ଲୋକଙ୍କ ସହିତ ସୁସମ୍ପର୍କ ରଖିବା, ବ୍ୟକ୍ତିଗତ ସମ୍ପର୍କ ରଖିବା, ଚିଠି ମାଧ୍ୟମରେ ଲୋକଙ୍କ ସହିତ ସମ୍ପର୍କ, ସହଯୋଗ ସ୍ଥାପନ କରିବା ଗୋଟେ ବଡ଼ ଶିକ୍ଷଣୀୟ କଥା ଥିଲା। ଆଜି ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏଭଳି ସମୟରେ ସୂର୍ଯ୍ୟବାବୁଙ୍କର ବର୍ତ୍ତମାନରେ ତାଙ୍କ ପରିବାର କିଭଳି ଭାବରେ ଏ ଦୁଃଖଦ ମର୍ମାହତ ଘଟଣାରୁ ବାହାରକୁ ବାହାରିବ ଏବଂ ତାଙ୍କର ଭଲ କାମ, ତାଙ୍କର ଭଲ ଗୁଣ ସବୁ ତାଙ୍କ ପରିବାର ସଦସ୍ୟଙ୍କ ଭିତରେ ଅଧିକ ଶକ୍ତିଶାଳୀ ହଉ, ଅଧିକ ବ୍ୟାପକ ହଉ ଏବଂ ସୂର୍ଯ୍ୟବାବୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ବ୍ୟକ୍ତିଗତ ଭାବରେ ଏକ ବଡ଼ କ୍ଷତି ମୋର ମଧ୍ୟ ହେଇଛି, ମୋର ପରିବାରର ହେଇଛି। ତାଙ୍କର କୁ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।